ଆଉ ମୋତେ ଯଦି ପଚାରିବ କି ଲଗୁଆଙ୍କ ଭିଡ଼ିଓ କାହିଁକି ଭଲ ଲାଗେ, ତ ମୁଁ ଏତିକି କହିବି ଯେ ମୁଁ ଘରେ ବସି ଫ୍ରିରେ ଆଫ୍ରିକା ବୁଲିଛି। ମୋତେ ରୂପା କିନ୍ତୁ ବହୁତ ଭଲ ଲାଗୁଛି, ତାଙ୍କ ଗାଁ ପରିବେଶ, ତାଙ୍କ ଛୁଆ, ଖୁସି ମା ବ୍ଲଗ୍ ବ୍ଲଗ୍ଟା ଆପଣ ନିଶ୍ଚୟ ଦେଖିଦେବେ, କାରଣ ଓଡ଼ିଶାରେ କୁହନ୍ତୁ କି ଇଣ୍ଡିଆରେ କୁହନ୍ତୁ ସବୁଆଡ଼େ ଲୋକ ବ୍ଲଗ୍ ଦେଖିବାକୁ ବହୁତ ଭଲ ପାଆନ୍ତି। ବ୍ଲଗ୍ ମାନେ ଗୋଟେ ଅଲଗା ଲେବୁଲ୍ ସେଟ୍ ହେଇସାରିଛି। ଆଉ ସେହିପରି ମୋ ଚ୍ୟାନେଲ୍ ଥାର୍ଡ଼ ଭିଡ଼ିଓ ଥିଲା ଗୋଟେ ବ୍ଲଗର୍ଙ୍କ ଉପରେ, ଜାଣିନା ରୂପା ପିଣ୍ଟୁ ଖୁସି ଆପଣ ଜାଣିଥିବେ ଓଡ଼ିଶାରେ ବହୁତ ଫେମସ୍ ସିଏ, ଆଉ ସେହିପରି ବହୁତ ଭାଇରାଲ୍ ପଡ଼ିଥିଲା ସେଇ ଟାଇମ୍ରେ। ଆଉ ଆପଣ ଜାଣିଥିବେ ତାକୁ ଜାଣିପାରୁଥିବେ ଆମ କ୍ରେଜ୍ କେତେ ଓଡ଼ିଶାରେ ସେଇ ଟାଇମ୍ରେ ଥିଲା। ଏବେ ବି ତାଙ୍କର ସବୁ ଭିଡ଼ିଓ ଯାକ 100K 200K ମାନେ 100K ର ମିନିମମ୍ ଯାଇନି ତାଙ୍କର, 300K 3 ଲାକ୍ 4 ଲାକ୍ 5 ଲାକ୍ ଦିନ କେତେ ସେ ଭିଡ଼ିଓ ଅପଲୋଡ଼ କରନ୍ତି, ସେମିତି ତାଙ୍କ କ୍ରେଜ୍ଟା ଅଲଗା ପ୍ରକାର। ସେତିକି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟ୍ରେଲର ଆସେ, ସେଥିରେ ବି ଏତେ ଭ୍ୟୁ ଯାଏନି ଯେତିକି ତାଙ୍କର ଗୋଟେ ଭିଡ଼ିଓରେ ଭ୍ୟୁ ପଳାଏ। ଆଉ ସେଥିରୁ ମୁଁ ଜାଣିବି ତାଙ୍କ କ୍ରେଜ୍ କେତେ, କିନ୍ତୁ ମୋତେ ପର୍ସନାଲି ଆଙ୍କର ଶୁଭମ ଭାଇଙ୍କ ବ୍ଲଗ୍ ଦେଖିବା ବହୁତ ହି ଭଲ ଲାଗେ, ଆଉ ମୁଁ ଟ୍ରାଭେଲର ଭାଇଙ୍କ ଆଫ୍ରିକା ବ୍ଲଗ୍ ଯାକ ଦେଖିବା ବି ବହୁତ ହି ବଢ଼ିଆ ଲାଗେ। ତାଙ୍କ ଟ୍ରାଭେଲିଂ ବ୍ଲଗ୍ ଆପଣ କହିପାରିବେ, ତାଙ୍କର ସବୁ ଫୁଡ଼୍ ବ୍ଲଗ୍ ଯାକ କହିପାରିବେ, କିନ୍ତୁ ମୁଁ ନିଜକୁ ବଡ଼ ଗୋଟେ ପ୍ରଶ୍ନ ପଚାରେ, କାରଣ ତାଙ୍କ ଆମମାନେ ତାଙ୍କ ସବୁ ବ୍ଲଗ୍ ଦେଖୁଥିବେ କିନ୍ତୁ ଗୋଟେ ଟାଇମ୍ରେ ସେ ତାଙ୍କ ଗାଁକୁ ଯାଉଥିବେ, ଓଡ଼କୁ ଅଲଗା କରି ଯାଉଥିବେ, ତାଙ୍କ ସାଙ୍ଗ ସହିତ ମଜାମସ୍ତି କରୁଥିବେ, ଆଉ ମୁଁ ଗୋଟେ ଏକୁଟିଆ ବସିକି ଏଲୋନ୍ ବସିକି ମୁଁ ତାଙ୍କ ବ୍ଲଗ୍ ଦେଖୁଥିବି। ତ ମୁଁ ସେତେବେଳେ ନିଜକୁ କ୍ୱେଶ୍ଚିନ୍ ପଚାରେ, ମୁଁ ବ୍ଲଗ୍ ଦେଖୁଛି କି ଆଙ୍କର, ମୁଁ ତାଙ୍କ ବ୍ଲଗ୍ ଦେଖିଲେ କ'ଣ ମିଳିବ? ଆଉ ସେଇଟା ହେଲା ସବୁଠୁ ମେନ୍ କ୍ୱେଶ୍ଚିନ୍, କାରଣ ମୁଁ କେବଳ ନୁହଁ ବହୁତ ଲୋକ ମାନେ ଅଧିକାଂଶ ଲୋକ ବ୍ଲଗିଂ ଦେଖନ୍ତି, ଆଉ ସେଟା କଲଚର୍ଟା ଏବେ ଡେଭଲପ୍ ହେଉଛି ଇଣ୍ଡିଆରେ, କାରଣ ଇଣ୍ଡିଆରେ ପୁରା ପିକ୍ରେ ଅଛି ଆପଣଙ୍କୁ କହିପାରେ। କେବଳ ମୁଁ ନୁହଁ, ଆମ ଘରେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ସେ ଯାହାର ବି ବ୍ଲଗ୍ ଆପଣଙ୍କୁ କୁହନ୍ତୁ, ରୂପା ପିଣ୍ଡୁ ଖୁସି କୁହନ୍ତୁ, ଗୌରାଙ୍ଗ ଭାଇଙ୍କୁ କୁହନ୍ତୁ, ଆଙ୍କର ଶୁଭାଙ୍କୁ କୁହନ୍ତୁ, ସେମିତି ସ୍ନେକ୍ କୁବ୍ରା ଶୁଭେଣ୍ଡୁ କୁହନ୍ତୁ, ସେମିତି ବହୁତ ସାରା ଜିଡ଼ିଏମ୍ ବବ୍ଲେମ୍ରେ ବହୁତ ସାରା ବ୍ଲଗିଂ ଚ୍ୟାନେଲ୍ ଅଛି ଆମ ଘରେ, ସବୁ ଜାଗା ଦେଖନ୍ତି କହିପାରିବେ ଆପଣ। କିନ୍ତୁ ସେଥିରୁ ଗୋଟେ କ୍ୱେଶ୍ଚିନ୍ଟା ରେଜ୍ ହୁଏ କି ଓଡ଼ିଶାରେ ଏତେ ଲୋକ ବ୍ଲଗ୍ କାହିଁକି ଦେଖନ୍ତି? ଇଣ୍ଡିଆରେ ବ୍ଲଗିଂ 2014 ଧୀରେ ଷ୍ଟାର୍ଟ ହେଉଥିଲା, ଆଉ ତାହା 2020ରୁ ପିକ୍ରେ ପହଞ୍ଚିଲା। ଆପଣଙ୍କ 2020 2021 2022 ବ୍ଲଗିଂ ପୁରା ପିକ୍ରେ ଥିଲା ନିଜର। ଆଜିକାଲି ଯଦି ଆମେ ଅର୍ବାନ୍ ଏରିଆରେ ପିଲାମାନଙ୍କୁ ପଚାରୁ ତୁ କ'ଣ ହେବାକୁ ଚାହୁଁଛୁ, ତ କିଛି ଲୋକ ଏମିତି କହିବେ କି ମୁଁ ୟୁଟ୍ୟୁବର ହେବାକୁ ଚାହୁଁଛି, କିଛି ମୁଁ ବ୍ଲଗର ହେବାକୁ ଚାହୁଁଛି। ସାଙ୍ଗମାନେ ଆଜି ମମ୍ମି କ'ଣ କରିବ, ମୁଁ ଭାବିଲି କି ଆଜି ମମ୍ମି ପଖାଳ ଭାତ ସହିତ ଆଳୁ ଆଉ ଇଚ୍ଛା ଚିନ୍ଦରା ସେଥିପାଇଁ କରିସାରିଲି। ତାପରେ ମମ୍ମି ଏବେ ଟିକେ ରେଷ୍ଟ ନେଉଛି। ଏବେ ଆପଣ ଭିଡ଼ିଓଟା ଦେଖିଲେ ସେ ଆମ ପଡ଼ିଶାର ପିଲାଟେ କହିପାରେ, ଆପଣ ତାଙ୍କ ଚିଙ୍ଗିଡ଼ି ବୋଲି ମୁଁ ଡାକେ, ଆଉ ସେ ପିଲାଟା ବି ବ୍ଲଗ୍ ବନାଉଛି ଆପଣ କହିବେ। ମାନେ ବ୍ଲଗିଂ କ୍ରେଜ୍ ଅଲଗା ପ୍ରକାର ଅଛି ଆମ ଇଣ୍ଡିଆରେ, ବଡ଼ରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ବ୍ଲଗ୍ ଦେଖନ୍ତି। ଆଉ ଆଜି ମୁଁ ଆମକୁ ପଚାରୁଛି ଆମେ କାରଣ ସେ ସମସ୍ତଙ୍କ ବ୍ଲଗ୍ ଦେଖେ, ତା ପର୍ସନାଲ୍ ଫେଭରେଟ୍ କେତେ ଜଣ ଅଛନ୍ତି, ରୂପବନ୍ଧୁ ଖୁସି କହିପାରିବେ ଆପଣ, ସେହିପରି ଗୌରାଙ୍ଗ ଭାଇ ଆପଣ କହିପାରିବେ, ଆମର ଜିଡ଼ିଏମ୍ ବବ୍ଲୁସନ୍ ବହୁତ ସାରା ଫେଭରେଟ୍ ଅଛନ୍ତି, ଆମକୁ ପଚାରିବେ କି ସେ ବ୍ଲଗ୍ କାହିଁକି ଦେଖେ। ମୋତେ ରୂପା ପିଣ୍ଟୁ ବହୁତ ଭଲ ଲାଗୁଛି, ତାଙ୍କ ଗାଁ ପରିବେଶ, ତାଙ୍କ ଛୁଆ, ଖୁସି ମା, ତା ସାଙ୍ଗରେ ମାମୁନି, ମାନେ ଛୋଟ ଛୋଟ ତାଙ୍କର ଘର କଥା ବହୁତ ଭଲ ଲାଗେ। କୋବ୍ରା ଶୁଭେନ୍ଦୁ ମୋର ବହୁତ ଭଲ ଲାଗେ, ଗୌରଙ୍ଗ ବି ବହୁତ ଭଲ ଲାଗେ, ତାଙ୍କ ଗାଁ ପରିବେଶ, ତାଙ୍କ ମାନେ ସେ ଛୋଟ ଛୁଆଙ୍କ ପାଇଁ ଦେଖିପାରିବେ, ବଡ଼ ଲୋକ ଦେଖିପାରିବେ, ବୁଢ଼ା ବୁଢ଼ା ଦେଖିପାରିବେ, ଗୌରଙ୍ଗର ତାଙ୍କର ଗୋଟେ କିଛି ଅଲଗା ରୂପା ପିଣ୍ଡ ଖର ଦେଖାନ୍ତି, ତାଙ୍କ ଯାହାର ଯେଉଁ ଟାଇପ୍ର ଦେଖାନ୍ତି ବ୍ଲଗ୍, ମାନେ ଜିଡ଼ିଏମ୍ ବବ୍ଲୁ ବହୁତ ଫେଭରେଟ୍ ବି, କାହିଁକିନା ତାଙ୍କ କମେଡ଼ି ତାଙ୍କ ଇଏ ବହୁତ ଭଲ ଲାଗେ। ଏହିସବୁ କଥାରେ ଆମେ ଜାଣିପାରିଲୁ କି ଆମକୁ ନିଜ ଲାଇଫ୍ ଠାରୁ ଅନ୍ୟ ଲାଇଫ୍ରେ ଦେଖିବାକୁ ବହୁତ ଭଲ ଲାଗେ। ଆପଣ ପଏଣ୍ଟ ଦେଖିଥିବେ, ଆପଣ ନିଜ ନିଜ ଘର ଅପେକ୍ଷା ଅନ୍ୟ ଘରରେ କ'ଣ ଚାଲିଛି ଦେଖିବାକୁ ଲୋକଙ୍କୁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଗୋଟେ ଫିଜିକ୍ ଆପଣ କହିପାରିବେ, ଗୋଟେ ଇମୋସନାଲ କ'ଣ କି ସାଇକୋଲୋଜିକାଲି ବ୍ଲଗିଂଟା ଦେଖିବାକୁ ଆମକୁ ବହୁତ ହି ଭଲ ଲାଗେ, ମାନେ ଅନ୍ୟ ଲାଇଫ୍ରେ କ'ଣ ଚାଲିଲା, ତା'ଠୁ କି ଇନସ୍ପାୟର ହେଲେ ଲୋକମାନେ, ତା'ଠୁ ମୋଟିଭେସନ୍ ନେଲେ, ତା ଲାଇଫ୍ରେ ଦୁଃଖ ହେଲେ ଅଡିଏନ୍ସ ମାନେ ଦୁଃଖ ହୁଅନ୍ତି, ତା ଲାଇଫ୍ରେ ଖୁସି ହେଲେ ଅଡିଏନ୍ସ ମାନେ ଖୁସି ହୁଅନ୍ତି, ଗୋଟେ ସାଇକୋଲୋଜିକାଲି କନେକ୍ଟ ହେଇଯାଏ ଦୁଇ ଜଣଙ୍କ ଭିତରେ। ଆଉ ବ୍ଲଗିଂଟା ଅଡିଓ ଲୋକ ଦେଖନ୍ତୁ କାରଣ ସେ ଅନପ୍ରେଡିକ୍ଟେବୁଲ୍ ଥାଏ, କାରଣ ଆମର ମୁଁ ଭିଡ଼ିଓ ଦେଖୁଛି ଷ୍ଟାଟିକ୍ ଅଛି ଭିଡ଼ିଓଟା, କିଛି ଆଉ କ୍ୟାରେକ୍ଟର ନାହାନ୍ତି, ଇଆଡ଼େ ଗୋଟେ ଫାଙ୍ଗ ପଳାଇ ଆସିବ, କିଛି ପଳାଇ ଆସିବ, କିଛି ହେବନି, କିଛି ମଧ୍ୟ ଇଫେକ୍ଟ ମୁଁ ଆଡ୍ କରେ ଯାହାଫଳରେ ଲୋକମାନେ ଦେଖିବାକୁ ଭଲ ଲାଗିବ, କିନ୍ତୁ ତାହାପରେ ବି ମୋର ଗୋଟେ ଷ୍ଟାଟିକ୍ ଆପଣ ଥାଏ, ମାନେ ଗୋଟେ ସିଙ୍ଗିଲ୍ ଭିଡ଼ିଓ, କିନ୍ତୁ ବ୍ଲଗ୍ଟା କ'ଣ ଥାଏ ଅନପ୍ରେଡିକ୍ଟେବୁଲ୍, ଆଗରେ କ'ଣ ହେବ, ଆଗରେ କ'ଣ ହେବ, କି କ୍ୟାରେକ୍ଟର ଆସିବ, କ'ଣ ହେବ, କିଛି ଜଣାନଥାଏ, ମାନେ ଲୋକଙ୍କୁ ଦେଖିବାକୁ ଭଲ ଲାଗେ, ଆମେ ଇଣ୍ଟରେଷ୍ଟ କରେ ତାଙ୍କ ଲାଇଫ୍ରେ କ'ଣ ହେଲା। ଆପଣ ଯଦି ଗୋଟେ ଭିଡ଼ିଓ ଦେଖିବେ ତାଙ୍କର ତା ସିକ୍ୱେନ୍ସ ହେଉଛି ଆପଣ ଦେଖିବାକୁ ଚାହିଁବେ, ମାନେ ଆଜି ଏହା କଲେ କାଲି ସେ କ'ଣ କରିବେ, କାଲି କ'ଣ କରିବେ, ଗୋଟେ ଇମୋସନାଲ୍ ବଣ୍ଡିଂ କରିଦେ ଯାହାଫଳରେ ଆପଣ ତାକୁ ଫଲୋ କରନ୍ତି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା ରିଲେଟିଭିଟି, ଆମେ ତାକୁ ରିଲେଟ୍ କରିପାରୁ, ଆଉ ସବୁଠୁ ବଡ଼ ଫ୍ୟାକ୍ଟର ଅଥେଣ୍ଟିସିଟି, କାରଣ ତାଙ୍କୁ ଲାଗେ କି ଆମେ ସେ ଜାଗାରେ ଅଛୁ, ମାନେ ଆମେ ଅଥେଣ୍ଟିକ୍ ଲାଗେ ସେ ଲୋକମାନେ, ଫେକ୍ ଲାଗନ୍ତିନି ସେମାନେ। ମୋତେ ଲାଗେ ମୁଁ ବି ଗାଁରେ ଅଛି, ମୁଁ ତାଙ୍କ ସହିତ ରିଲେଟ୍ କରିବାର ଲାଗେ,
ତାଙ୍କ ଘର ପରିବେଶ ତାଙ୍କ ରିଆଲିଟି ଭଲ ଲାଗେ, ମାନେ ତାଙ୍କର ଯେଉଁଟା ଦେଖାନ୍ତି ପୁରା ସେଇ ଟାଇପ୍ର, ମାନେ ଘରେ ଆମେ ଯେମିତି ନର୍ମାଲ୍ ଅଛୁ, ରୂପା ଯେମିତି ଶାଢ଼ୀ ଫାଡ଼ି ପିନ୍ ମାନୁଥିବ ସେମିତି ଥିବ, କିନ୍ତୁ ମାନେ ସେ କଳା ଫଳା ଲାଗିଥିବ ହେଲେ ବି ସେଥିରେ କାମ କରୁଥିବ, କିନ୍ତୁ ଆମେ ଲାଗେନି ସେ ଗୋଟେ ଆକ୍ଟର ଉପରେ ଦେଖନ୍ତି, ଘରେ ଯେମିତି ଗୃହିଣୀ ଟାଇପ୍ରେ ରହିବେ। ଆଉ ମୋତେ ବି ଆଙ୍କ ସବୁ ମାଆଙ୍କୁ ଦେଖିବା ଭଲ ଲାଗେ, କାରଣ ଯାହା ମୋ ଭିତରେ ନାହିଁ ତାଙ୍କ ଭିତରେ ଅଛି, ଆପଣ କହିପାରେ ତାଙ୍କ ଟକିଂ ଷ୍ଟାଇଲ୍, ତାଙ୍କ ପର୍ସନାଲିଟି ଯାହା ଗୋଟେ ବହୁତ ଇନଫ୍ଲୁଏନ୍ସ କରେ, ଇନସ୍ପାୟାର କରେ, ହଁ ମୁଁ ତାଙ୍କ ପରେ ବି କହିପାରିବି, ତାଙ୍କ ପରେ କହିପାରିବି, ଯାହାକି ଦେଖିଲେ ମୋତେ ବହୁତ ଭଲ ଲାଗେ, ଆପଣ କହିପାରିବେ। ଆଉ ତାଙ୍କ ଟ୍ରାଭେଲିଂ ବ୍ଲଗ୍ ଆପଣ କହିପାରିବେ, ଫୁଡ଼୍ ବ୍ଲଗ୍ କହିପାରିବେ, ସେସବୁ ବ୍ଲଗ୍ ଯାହା ସେଥିପାଇଁ ଭଲ ଲାଗେ, କାରଣ ମୁଁ ବି ସେହିପରି କରିବାକୁ ଚାହେଁ। ଆଉ ସେହିପରି ହାଉସ୍ ୱାଇଫ୍ ମାନେ କହିବେ, ସେମାନେ ରୂପା ପିଣ୍ଟୁ ଖୁସି ଦେଖନ୍ତି, ମାନେ କାମକୁ ଜଣାଉ, ସେମାନେ କ'ଣ କରିବେ, ମାନେ ତାଙ୍କ ଲାଇଫ୍ ସହିତ ରୂପା ପିଣ୍ଟୁ ଖୁସିଙ୍କ ଲାଇଫ୍ଟା ରିଲେଟ୍ ହେଇଯାଏ, ଯାହାଫଳରେ ସେ ରୂପା ସାଙ୍ଗରେ ନିଜକୁ କମ୍ପେୟାର କରନ୍ତି, ରୂପା ସେ ନିଜକୁ ଦେଖନ୍ତି, ଯାହାଫଳରେ ତାଙ୍କୁ ରିଲେଟେବୁଲ୍ ଲାଗେ, ମାନେ ମୁଁ ବି ସେ ଜାଗାରେ ଅଛି, ସେଇଟା ରିଲେଟେବୁଲ୍ ଲାଗେ, ଯାହାକି ବହୁତ ବଡ଼ ଫ୍ୟାକ୍ଟର ଆପଣ କହିପାରିବେ ବ୍ଲଗିଂରେ। ଆଉ ସେହିପରି ଆଉ ଗୋଟେ ପଏଣ୍ଟ ହେଲା କି ଆମେ ଯାହା କହିପାରୁନୁ ସେମାନେ କରିକି ଦେଖାଉଛନ୍ତି, ସେଇଟା ଆମକୁ ଭଲ ଲାଗେ, ମାନେ ଆମେ ଗୋଟେ ଜାଗାକୁ ଯାଇପାରୁନୁ, ଟ୍ରାଭେଲ୍ ବ୍ଲଗ୍ ଯଦି ନେଇଯିବେ ଆମେ, ଆମେ ଗୋଟେ ଜାଗାକୁ ଯାଇପାରୁନୁ, କିନ୍ତୁ ଆମେ ଦେଖୁଛୁ ଗୋଟେ ଲୋକ ଗୋଟେ ଗଲା, କ'ଣ ତା ଏକ୍ସପିରିଏନ୍ସ ରହିଲା, ଯାହାଫଳରେ ଆମକୁ ଲାଗିଲା ହଁ ଆମେ ବି ବୁଲିକି ପଳାଇଲୁ ସେ ଜାଗାକୁ, ସେଇଟା ଗୋଟେ ବହୁତ ପଜିଟିଭ୍ ଫ୍ୟାକ୍ଟର କହିବା, ଯେ ଆମର ଗୌରାଙ୍ଗ ଭାଇ କୁହନ୍ତୁ ସେ ଗାଁରେ ଦେଖାନ୍ତି ବୁଲେଇ ବୁଲେ, ହଁ ଆମେ ଗାଁରେ ଅଛୁ ଲାଗେ। ସେପଟେ ଆପଣ କହିପାରିବେ ଆଙ୍କର ଶୁଭମ ଭାଇଙ୍କର, ଗୌତମ ଭାଇଙ୍କର, ସେମିତି ବହୁତ ସାରା ହୁଏ। ଆଉ ସେଥିପାଇଁ ତାଙ୍କ ବ୍ଲଗ୍ ଯାକ ଦେଖିବା ଭଲ ଲାଗେ, ଆମକୁ ଲାଗେ ଆମେ ସେ ଜାଗାରେ ଅଛୁ, ତାଙ୍କ ସହିତ ହିଁ ଆମେ ଆଡଭେଞ୍ଚର କରୁଛୁ। ଏବେ ୟୁଟ୍ୟୁବରେ ଲବ ଭାଇଙ୍କ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଆଉ ମୋତେ ଯଦି ପଚାରିବ କି ଲବ ଭାଇଙ୍କ ଭିଡ଼ିଓ କାହିଁକି ଭଲ ଲାଗେ, ତ ମୁଁ ଏତିକି କହିବି ଯେ ମୁଁ ଘରେ ବସି ଫ୍ରିରେ ଆଫ୍ରିକା ବୁଲୁଛି। ଆଉ କିଛି ଲୋକ କିଛି ୟୁନିକ୍ କନସେପ୍ଟ କରନ୍ତି, ଯେମିତି କମେଡ଼ି ଆଡ୍ କରନ୍ତି, ଜି ଡିଏମ୍ ବବୁଲା ଆପଣଙ୍କ କହିବାର ଯେ କମେଡ଼ିରେ କରନ୍ତି, ଯାହାଫଳରେ ତାଙ୍କ ବ୍ଲଗ୍ ସାର ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଲାଗେ, ଚାଲିଲେ ଚାଲିଲା ଚାଲିଲେ ସେ ଓଡ଼ିଶାରେ ପୁଣି ଡାଇଲଗ୍ ସହିତ ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗେ, ତାଙ୍କ ପର୍ସନାଲିଟି ଭଲ ଲାଗେ। ଆଉ ସେହିପରି ଆପଣ କୋବ୍ରା ସମୟଠୁ ଦେଖିବେ, ସେହିପରି ୟୁନିକ୍ କରୁଛନ୍ତି, ସାପଦରା ବ୍ଲଗ୍ ଆପଣ କହିପାରିବେ, ସେ ଦେଖିବା ଲୋକଙ୍କୁ ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ମାନେ ୟୁନିକ୍ କନସେପ୍ଟ ସେ କରନ୍ତି, ତା ପର୍ସନାଲିଟି ବି ସେଟା ଭଲ ଥାଏ, ଯାହାଫଳରେ ଲୋକମାନେ ଦେଖିବା ଭଲ ଲାଗେ। ତ ଏହିସବୁ ଫ୍ୟାକ୍ଟର ଥିଲା ଯାହାଫଳରେ ଲୋକମାନଙ୍କୁ ଭଲ ଲାଗେ ବ୍ଲଗିଂ। ଆଉ ସେଥିପାଇଁ ଓଡ଼ିଶାରେ ନ ଇଣ୍ଡିଆରେ ନ ପୁରା ୱାର୍ଲଡ଼ରେ ହିଁ ବ୍ଲଗିଂଟା ଏବେ ବହୁତ ହି ବଡ଼ ଚାଲିଛି, ଆଉ ବହୁତ ପିକ୍ରେ ଅଛି, କିନ୍ତୁ ବ୍ଲଗ୍ ବନେଇବା ଏତେ ବି ସହଜ ନୁହଁ, କାରଣ ବହୁତ ଲୋକ ଭାବନ୍ତି ହଁ ବ୍ଲଗ୍ ବନେଇଦେଲେ କେମାନେ ଧରିଦେଲେ ସେ ଗପି ଦେଲେ, କିନ୍ତୁ ସେତେ ଇଜି ନୁହଁ ବ୍ଲଗ୍ ବନେଇବା, କାରଣ ଆପଣ ଦେଖନ୍ତି ମାତ୍ର 30 minutes ନା 20 minutes ତାଙ୍କ ଲାଇଫ୍ରୁ, କିନ୍ତୁ ଆଉ 23 hours ପ୍ଲସ୍ ଯାହା ତାଙ୍କ ଲାଇଫ୍ରେ ସେଟା ବହୁତ ଇମ୍ପାକ୍ଟ ପଡ଼େ ବ୍ଲଗିଂ ଯୋଗୁଁ। ତା ବିଷୟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କଥା ହେଉଛି, ଯଦି ଆପଣ ସପୋର୍ଟ ଭଲ ଦେଖେଇଲେ, ଭିଡ଼ିଓଟା ଲାଇକ୍ କଲେ, ସେୟାର କଲେ, ତାହେଲେ ଏ ନିଶ୍ଚୟ ଆଉ ଗୋଟେ ନେକ୍ସଟ ପାର୍ଟ କରିବେ, ଯେଉଁଥିରେ ଆପଣଙ୍କୁ କହିବେ ବ୍ଲଗିଂଟା ବ୍ଲଗର୍ମାନଙ୍କୁ କେମିତି ଆଫେକ୍ଟ କରେ, ଆଉ ଯାହାଫଳରେ ତାଙ୍କ ମେଣ୍ଟାଲ୍ ଲାଇଫ୍ ଉପରେ, ମାନେ ତାଙ୍କ ପର୍ସନାଲ୍ ଲାଇଫ୍ କୁହନ୍ତୁ, ମେଣ୍ଟାଲ୍ ଲାଇଫ୍ କୁହନ୍ତୁ, ଯେଉଁଥିରେ କେମିତି ଇମ୍ପାକ୍ଟ ପକାଏ, ତା'ପରେ ବି କଥା ହେବା ନେକ୍ସଟ ଭିଡ଼ିଓରେ, ଯଦି ଆପଣ ଭଲ ସପୋର୍ଟ ଦେଖେଇଲେ, ଭିଡ଼ିଓଟି ଆପଣ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପର୍ସନାଲ୍ ଓପିନିଅନ୍ ଆପଣ କମେଣ୍ଟରେ ଲେଖିବାର, କାରଣ ନିଜ ଓପିନିଅନ୍ ଦିଅନ୍ତୁ, ତାହେଲେ ସମସ୍ତ ଓପିନିଅନ୍ ଦେବା ହକ୍ ଅଛି, ସମସ୍ତ ଓପିନିଅନ୍ ଦେଇପାରିବେ। ମୁଁ ଆପଣ ନିଜ ଆସିବାର ଭଲ ଭିଡ଼ିଓ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, କରିଦିଅନ୍ତୁ, କ'ଣ ପଇସା ପଡ଼ୁଛି ନା କ'ଣ, ସବସ୍କ୍ରାଇବ୍ ଫଲୋ ସବୁ କରିଦିଅନ୍ତୁ, ମୁଁ ଆପଣ ଏସବୁ ଭଲ ଭିଡ଼ିଓ। ସେଟା ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ।